Preview. ଅଲିଉଡ୍ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ଜାଣନ୍ତୁ କ'ଣ ଥିଲା ମୃତ୍ୟୁର କାରଣ ଏବଂ ତାଙ୍କର ଜୀବନ କାହାଣୀ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ଅଧିକରୁ ଅଧିକ ସେୟାର ମଧ୍ୟ କରିବେ। ଆଉ ନାହାନ୍ତି ଆମ ପ୍ରିୟ ପୁରୁଣା ହିରୋ ବିଜୟ ମହାନ୍ତି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଗତ କିଛି ଦିନ ହେବ ଅସୁସ୍ଥ ଥିଲେ। ବିଜୟ ମହାନ୍ତି ଜନ୍ମ 8 ଏପ୍ରିଲ 1950 ଏବଂ ମୃତ୍ୟୁ 20 ଜୁଲାଇ 2020। ଓଡ଼ିଆ ସିନେମାର ଜଣେ ଚଳଚ୍ଚିତ୍ର ଅଭିନେତା ଥିଲେ। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଥିଲେ। 70 ବର୍ଷ ବୟସରେ ଶାରୀରିକ ଅସୁସ୍ଥତା ହେତୁ ତାଙ୍କର ପରଲୋକ ଘଟିଛି। କିଛି ଦିନ ତଳେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରୁ ତାଙ୍କ ଜନ୍ମଭୂମି ଓଡ଼ିଶାକୁ ଅଣାଯାଇଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଜୟ ମହାନ୍ତି 1950 ମସିହାରେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ମୟୂରଭଞ୍ଜର ବାରିପଦାଠାରେ ପାଳିତ ହୋଇଥିଲେ। ସେ ନାସିରୁଦ୍ଦିନ ଶାହା, ରାଜ ବାବର, ଓମ୍ ପୁରୀ ଇତ୍ୟାଦି ସହପାଠୀମାନଙ୍କ ସହ NSDରୁ ସଫଳତାର ସହ ପାସ୍ କରିଥିଲେ। ସେ ପ୍ରେକ୍ଷାଳୟରେ ଅଭିନୟ କରିଥିଲେ ଏବଂ 1975 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଥିଲେ। ଓଡ଼ିଶାକୁ ଫେରିବା ପରେ ସେ ନାଟକ ନିର୍ଦ୍ଦେଶନାରେ ନିଜକୁ ଉତ୍ସର୍ଗ କରିଥିଲେ। 1977 ମସିହାରେ ସେ ଚିଲିକା ସୋର ଚଳଚ୍ଚିତ୍ର ସହିତ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯାହା ସେହି ବର୍ଷ ପାଇଁ ଜାତୀୟ ପୁରସ୍କାର ଲାଭ କରିଥିଲେ। ପ୍ରାରମ୍ଭରେ ତାଙ୍କୁ ମୁଖ୍ୟତଃ ନକାରାତ୍ମକ ଭୂମିକା ପାଇଁ ଚୟନ କରାଯାଇଥିଲା। ଏହି ଭୂମିକାରେ ନାଗଫାସ, ସମୟ ହାତରେ ଡୋରି, ଡାହା ବାଲୁଙ୍ଗା, ଜଗା ହାତରେ ପଘା, ଦଣ୍ଡା ବାଲୁଙ୍ଗା, ସହରୀ ବାଘ, ଚକା ଭଉଁରୀ ଏବଂ ଚକା ଆଖି ସବୁ ଦେଖୁଛି ତାଙ୍କର କିଛି ଉଲ୍ଲେଖନୀୟ ଚଳଚ୍ଚିତ୍ର। ସେ ହିରୋ, ଭିଲେନ୍, ହାସ୍ୟ ଅଭିନେତା, ଚରିତ୍ର ଭୂମିକା ଇତ୍ୟାଦିଠାରୁ ପ୍ରାୟ ସମସ୍ତ ପ୍ରକାର ଭୂମିକାରେ ଅଭିନୟ କରିଛନ୍ତି। 27 ଫେବୃଆରୀ 2014 ବିଜୟ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ 2014 ସାଧାରଣ ନିର୍ବାଚନରେ ଭୁବନେଶ୍ୱରର ଲୋକସଭା ଆସନରୁ ସଂସଦର ସଦସ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ହାରିଯାଇଥିଲେ। ନିକଟରେ ସେ ସାଧାରଣ ନିର୍ବାଚନ ପରେ ରାଜନୀତିରେ ସକ୍ରିୟ ଭାବେ ଜଡ଼ିତ ନଥିବା ଦର୍ଶାଇ କଂଗ୍ରେସରୁ ଇସ୍ତଫା ଘୋଷଣା କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଛନ୍ତି। ଏହି ଦମ୍ପତି ପରସ୍ପର ସହ ଅନେକ ଚଳଚ୍ଚିତ୍ରରେ ସାଥୀ ହୋଇ ଅଭିନୟ କରିଥିଲେ। ସେମାନଙ୍କର ଗୋଟିଏ ଝିଅ ଅଛି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆମର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ତାଙ୍କ ପାଇଁ କିଛି ଲେଖିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ୍, ବନ୍ଦେ ମାତରମ୍।